विदेश रे मैच देश रे एक्साइटमेंट आरंभ हेबा को जाउची आईपीएल रो फाइनल मैच आज राती रे मैच खेला जिवो चेन्नई एवं कोलकाता मध्य रे देश रे एक्साइटमेंट अछि विदेश रे मैच होउची प्रतिवर्ष भली ए वर्ष मध्य फाइनल रे टक्कर देखिया को मिलबो दुई शक्तिशाली टीम मध्य रे गोटे पटे अछि चेन्नई धोनी को टीम आ गोटे पटे अछि कोलकाता इयन मॉर्गन अछंती कैप्टन किए जितिबो फाइनल बैटल ता उपर समस्त को नजर रहिछि ओडिसा रे मध्य एक्साइटमेंट प्लेयर एवं तांकर फैंस को मध्य रे रहिछि जे खेलाड़ी माने किए को टीम को सपोर्ट करुच किए जितिबो आपण माने मध्य जदि देखुचंती कमेंट सेक्शन में कही पारिबे जे केउ टीम आज बाजी मारिबो किए आपण को फेवरेट टीम एवं केउ प्लेयर्स को ऊपर आपण को फोकस अछि भावुचंती सी आज बेटर परफॉर्म करिवे आईपीएल रो जदि नजर पकाइबा आज रो मैच हेउची एही आईपीएल टूर्नामेंट रो 60तम मैच 60 मैच रु 80% रु अधिक मैच भारत रे होईची आउ किछि कारण पाई कि कोविड कारण पाई आधा मैच दुबई को शिफ्ट होइतला सेठारे जो मैच होइतला कोलकाता एवं चेन्नई एबे फाइनल ले पहुँचिछंती फाइनल बैटल ले धोनी मॉर्गन को मितरे हबो धोनी को कथा कहबा T20 वर्ल्ड कप ओडीआई वर्ल्ड कप टेस्ट सीरीज सहित आईपीएल रो तीन तीनोटी ट्रॉफी अछि तांको नारे सपटे मॉर्गन को कथा कहबा ट्रैक रिकॉर्ड कहउछि केवल इंग्लैंड पाई से गोटे आईसीसी ओडीआई ट्रॉफी आठ कैप्टन कुल दु जन को दुई देश कवा जाए दुईं मध्य मैच हे बैटल ग्राउंड हे दुबई इंटरनेशनल स्टेडियम जोटि रेकर्ड कौचि जे चेन्नई पल्ला भारी अच्छी जदि दुबई इंटरनेशनल स्टेडियम पिच रेकर्ड देखा ये ग्राउंड में सर्वाधिक स्कोर रही 219 प्रथम बैटिंग हाराहारी स्कोर रही 155 रु 170 मध्य प्रथम बैटिंग कर दल 41 थर मैच जीति द्वितीय जी बैटिंग कर मैच अधिक जीति रेकर्ड कौच 62 थर जीति तेज आज टॉस निर्णायक भूमिका ग्रहण कर मैच किए जित कोलकाता ना चेन्नई अधिक आलोचना करवा आम सहित आम सहयोगी मो सहयोगी सुशांत जोड़ी जाते सुशांत जहाँ कहींपर फाइनाल टक्कर आज हो आईपीएल कौन रही माहौल उत्कंठा निहाती भाव बढ़ी ओडिसा कथा ट्विन सिटी कथा आप भुवनेश्वर में निहाती भाव थे जे आठटा पर नाइट कर्फ्यू लोक मैंने दशहर तो हूँ तो बुली पारे नहीं कितु घरे बस अनलाइन कि चैनल देखिपर आईपीएल महाबैटल फाइनाल मजा सुशांत निश्चित भाव विकास आप जो कथा कहते दुबई ग्राउंड कथा कहते दुबई ग्राउंड रेकर्ड कथा कहते आपण यो आईपीएल देखूँ आईपीएल जितोटी मैच हो दुबई में अधिकांश मैच जो टीम चेज करीम जीति से भाव आप देखूँ यूएई रे जो रेकर्ड रही आप चेन्नई सुपर किंग्स कथा कहतु कि कोलकाता नाइट राइडर्स जीक भी टीम मैंने से मैंने जो मैच गुड़िक दुबई ग्राउंड में खेली जो गुड़िक चेज करजय हासिल करते आप जानते 2012 आईपीएल सीजन फाइनाल उभय टीम को मध्य मुकाबला होता है से कोलकाता बाजी मारी नहीं और चेन्नई पराजय बरण करता वर्तमान मो सहित तो किसी जन रही भुवनेश्वर किसी जन फैन रही किसी जन कोलकाता को सपोर्ट करण चेन्नई को सपोर्ट करें तक आलोचना करवा फाइनाल कौ टीम पला भारी रही है और कौन पर भारी रही है आम आलोचना करवा आज्ञा कौन कहे देखुं आज आईपीएल 2021 फाइनाल आपण हिसाब से चेन्नई सुपर किंग्स और कोलकाता नाइट राइडर्स दुटा टीम मध्ये मुकाबला हम कौ टीम पल्ला भारी रही है कम पाई रही देखु निश्चय भाव में केकेआर मत लगुच केकेआर यह वर्ष जितव कारण सी प्लेअफ जा मैंने पुणी फोर्थ पोजिशन रु हरी फास्ट मैच आरसीबी को पुणी मैंने बहुत भल टीम जमी आप देखु डीसी को हरी तो निश्चिंत भाव से बहुत कॉन्फिडेंस फील निजे करेंगे आ मत लगुच केकेआर आउ सीएसके मैच बहुत टाइट रहा फिर भी मुझे चाहिए कि केकेआर जितु टॉसटा के गुरुत्वपूर्ण हम बोले भावुंत कहीं आप जानते दुबई ग्राउंड में जी चेज करुच जितुच्चा सहित बल जिते बड़े नुआ बल रही रन करने को मानते सहज हो बल टी पुणा हो गले से भल से बैट आसु बैट को आसुनी रन स्कोर करहनी देखु दी टीम बॉलिंग अटैक भी बहुत भल अच्छी जमी आम केकेआर पाखे अच्छा शिवम माभी पेस बोलर आउ लकी फर्गुसन मैंने दुटा बहुत भल पेस बोलर जी कि मैंने आउर स्पिन बोलिंग अटैक भी केकेआर बहुत अच्छी बाकी सीएसके आम देखिए जदि सेपटे अच्छा विकेट कीपिंग आम माही भाई जी कि मैंने सी अनुपस्थिति मैंने बहुत टीम पर रही तो मुझे भावुची बहुत टाइट मैच रहा तो किसी कहीहबनी आज मैच में बहुत टाइट मैच रहा फाइनाल तो बहुत प्रेशर भी रहा बाकी फिर भी देखिया तो बहुत टाइट केकेआर को आपन सपोर्ट कर हिसाब से केकेआर पर किए किए कि प्लेयर रे वरुण चक्रवर्ती ना सुनील नारायण देखो तो दीज रे कहीं दुबई जहाँ भी टी स्लो विकेट रही जमी मानने प्लेअफ्स बहुत भल प्रदर्शन करुण चक्रवर्ती आ सुनील नारायण मैंने
ବହୁତ ଭଲ ପରଫର୍ମାନ୍ସ ରହିଛି ତ ଦେଖିବାକୁ ଗଲେ ବହୁତ ଭଲ ରହିବ ମ୍ୟାଚ୍ ତ କିଛି କହିହେବନି ସେମିତି ବାକି ଫିର୍ ବି ମୁଁ କହିବି ସୁନୀଲ ନାରାୟଣ ଆଜିର ମ୍ୟାଚ୍ରେ ଅଧିକ ୱିକେଟ୍ ନେବେ ଭାଇ କ'ଣ କହିବେ ଭାଇ ଯାହା ପ୍ରତିକ୍ରିୟା ଦେଉଥିଲେ ସେମାନେ ସିଏ କେକେଆର୍କୁ ସପୋର୍ଟ କରୁଛନ୍ତି ଏବଂ କେକେଆର୍ ଟିକେ ଫେଭରେଟ୍ ରହିଛି ବୋଲି କହୁଛନ୍ତି ତା ଅନ୍ୟ ପକ୍ଷରେ ସିଏସ୍କ ପାଖରେ ଯେଉଁଭଳି ଅଭିଜ୍ଞତା ରହିଛି ଏବଂ ତା ସହିତ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସି ରହିଛି ଆପଣଙ୍କ ହିସାବରେ ଆଜି ମଧ୍ୟ ଦୁଇଟି ଟିମ୍ ଆସିଛନ୍ତି 2012 କଥା ଆପଣ ଜାଣିଥିବେ 2012 ମଧ୍ୟ ଉଭୟ ଟିମ୍ ଆସିଥିଲେ କେହି କଳ୍ପନା କରିନଥିଲେ କୋଲକାତା ନାଇଟ୍ ରାଇଡର୍ସ ଜିତିବ ବୋଲି ମାତ୍ର ମାନବିନ୍ଦର ବିସ୍ଲା ଯେଉଁ ପାରି ଖେଳିଲେ ଏବଂ ଯା ଚେନ୍ନାଇ ହାତରୁ ମ୍ୟାଚ୍ ଛଡ଼ାଇ ନେଇଯାଇଥିଲେ ସେହିଭଳି ଭାବେ କିଛି ଆଉ ଗୋଟେ କିଛି ଏକ୍ସପାକ୍ଟର ବାହାରିବ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଆଜିର ମ୍ୟାଚ୍ରେ କେକେଆର୍ ନୋ ଡାଉଟ୍ଲି ଫେଭରେଟ୍ ରହିବ ଆଜିର ମ୍ୟାଚ୍ରେ କାରଣ ଯାହା ଦେଖାଉଛି ଆପଣ ଯେଉଁ କହିଲେ ବୋଲିଂ ଆଟାକ୍ଟା ବହୁତ ରହୁଛି ଭାଲ୍ୟୁ ରହୁଛି ଆଉ କେକେଆର୍ର ଯେଉଁ ତିନିଟା ସ୍ପିନର୍ ରହୁଛନ୍ତି ସୁନୀଲ ନାରାୟଣ ଆଉ ଅରୁଣ ଚକ୍ରବର୍ତ୍ତୀ ଆଉ ସାକିବ ଲସନ ତିନିଟା ସ୍ପିନର୍ ତିନିଟାଙ୍କ ମେନ୍ ବୋଲିଂ ଫ୍ୟାକ୍ଟର୍ ରହୁଛନ୍ତି ଏପଟର ପେସ୍ ବୋଲିଂ ଯାହାକି ଚେନ୍ନାଇର ଏତେ ବୋଲିଂ ଭଲ ନାହିଁ କିନ୍ତୁ ତାଙ୍କ ଟିମ୍ର ଏକ୍ସପିରିଏନ୍ସଟା ଭଲ ଅଛି ଟିମ୍ର ବହୁତ ବହୁତ ବଡ଼ ପ୍ଲେୟର୍ ଖେଳୁଛନ୍ତି ଏକ୍ସପିରିଏନ୍ସ ଭଲ ଅଛି କିନ୍ତୁ କେକେଆର୍ ନୋ ଡାଉଟ୍ଲି ଫେଭରେଟ୍ ରହିବ ଆଜିର ଏକ୍ସପେକ୍ଟର୍ ରହିବ କେକେଆର୍ର ଭେଙ୍କଟେଶ ଆୟର କାରଣ ସିଏ ବୋଲିଂ ଆଟାକ୍ ତ ସବୁ ଟିମ୍ ଏଇନା ଭଲ କରୁଛନ୍ତି କାରଣ ଦୁବାଇ ୱିକେଟ୍ ସବୁତକ ସ୍ଲୋ ହେଇଯାଇଛି ଯିଏ ବି ପକାଉଛି ସ୍ଲୋ ୱିକେଟ୍ ଉଠୁଛି କିନ୍ତୁ ବ୍ୟାଟିଂ ଯେଉଁ ଷ୍ଟାର୍ଟ ଦେଉଛନ୍ତି ଶୁଭମନ ଗିଲ ଭେଙ୍କଟେଶ ଆୟର ସେଇଟା ଗୋଟେ ରହିବ ଚେଞ୍ଜ ରହିପାରିବ ମାନେ ଚେନ୍ନାଇ ଆଉ କେକେଆର୍ ଭିତରେ ଆଉ ଚେନ୍ନାଇର ଆପଣ ଦେଖୁଥିବେ ଋତୁରାଜ ଗାଇକ୍ୱାଡ଼ ଭଲ ଫର୍ମରେ ଅଛନ୍ତି କିନ୍ତୁ ଜଣେ ବ୍ୟାଟ୍ସମ୍ୟାନ୍ କିନ୍ତୁ କେକେଆର୍ରେ ଆପଣ ଦେଖିବେ ଶୁଭମନ ଗିଲ ଦୁଇ ଜଣ ମିଶିକି ଭଲ ଷ୍ଟାର୍ଟ ଦେଉଛନ୍ତି କେକେଆର୍କୁ ଯେଉଁଟା ଷ୍ଟାର୍ଟ ଯଦି ଭଲ ମିଳିଯାଉଛି ମିଡିଲ୍ ଅର୍ଡ଼ର ବ୍ୟାଟିଂ ଅବିୟସ୍ଲି ଭଲ କରିବେ ଆଉ କେକେଆର୍ରେ କିନ୍ତୁ ଯେଉଁ ଚେନ୍ନାଇର ମିଡିଲ୍ ଅର୍ଡ଼ର ବ୍ୟାଟିଂ ଏବେ ରନ୍ କରୁଛନ୍ତି 9 ରନ୍ ପ୍ରତି ଓଭର ମିଡିଲ୍ ଅର୍ଡ଼ର ଏବେ ଯେଉଁ ଚାଲିଛି ଯେଉଁ ଫର୍ମରେ 9.66 ରେଟ୍ରେ ସେ ରନ୍ କରୁଛନ୍ତି ମିଡିଲ୍ ଅର୍ଡ଼ର କିନ୍ତୁ ତାଙ୍କର ବୋଲିଂ ଆଟା ସ୍ପିନ୍ ଆଟାକ୍ ଏଗେନ୍ଷ୍ଟରେ ସେଇଟା କରିବା କଷ୍ଟ ହେବ ଆଜି ଯାହା ହେଲେ ବି ଆଉ ଯଦି କେକେଆର୍ ଯଦି ଷ୍ଟାର୍ଟ ଭଲ ଦେଇପାରୁଛି ତାହେଲେ ନୋ ଡାଉଟ୍ଲି କେକେଆର୍ ଆଜି ମ୍ୟାଚ୍ ଜିତିବ ଭାଇ କ'ଣ କହିବେ ଦୁଇ ଜଣଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ସେମାନେ କହୁଛନ୍ତି କୋଲକାତା ମ୍ୟାଚ୍ ଜିତିବ ତେଣୁ ଆପଣଙ୍କ ହିସାବରେ ଯେଉଁ ମେଗା ଇଭେଣ୍ଟର ଆଜି ସୁପର ଫାଇନାଲ୍ ରହିଛି କେଉଁ ଟିମ୍ର ପଲା ଭାରି ରହିଛି ଏବଂ କ'ଣ ପାଇଁ ଆଜି ମ୍ୟାଚ୍ 60% ମୋ ହିସାବରେ 60-40 ହେବ 60 ଯିବ ଚେନ୍ନାଇ ପାଖକୁ କାହିଁକିନା ଚେନ୍ନାଇ ପାଖରେ ଏକ୍ସପିରିଏନ୍ସଟା ଅଛି ସେଇ ବଡ଼ ଗେମ୍ର ଆଉ ଚେନ୍ନାଇ ଆପଣ ଜାଣିଛନ୍ତି ଆଇପିଏଲ୍ରେ ଗୋଟେ ଟିମ୍ ଏବଂ କ୍ରିକେଟ୍ ଫ୍ୟାନ୍ସ ମାନେ କହୁଛନ୍ତି ନା ଚେନ୍ନାଇ ନା କୋଲକାତା ଟିମ୍ ଭିତରୁ କି ପ୍ଲେୟାର୍ସ କିଏ ରହିଛନ୍ତି କିଏ ମାରିବ ବାଜି କିଏ ଜିତିବ ଆଜିର ଫାଇନାଲ୍ ବ୍ୟାଟଲ୍ ଆମ ସହିତ ପୂର୍ବତନ ରଞ୍ଜି କ୍ରିକେଟର୍ ପବନ ଅଗ୍ରୱାଲ ମଧ୍ୟ ଯୋଡ଼ି ଯାଇଛନ୍ତି ପବନ ଭାଇ ସ୍ୱାଗତ କରୁଛି ଆଇପିଏଲ୍ର ବ୍ୟାଟଲ୍ ଆଜି ଅଛି ଫାଇନାଲ୍ ଟକ୍କର ବିଦେଶରେ ହେଉଛି କିନ୍ତୁ ଦେଶରେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଫେଭରେଟ୍ ଟିମ୍ କିଏ ଆପଣଙ୍କୁ କ'ଣ ଲାଗୁଛି ଆଜିର ମ୍ୟାଚ୍ କିଏ ହାତେଇବ ଆଇ ଥିଙ୍କ ବୋଥ୍ ଦ ଟିମ୍ ବହୁତ ଇଭେନ୍ଲି ପୋଷ୍ଟ ଅଛି ତେଣୁ ମ୍ୟାଚ୍ଟା ନିଶ୍ଚୟ ନୋ ଡାଉଟ୍ ଗୋଟେ ବହୁତ ଟକରାଟକରି ମ୍ୟାଚ୍ ହେବାର ସମ୍ଭାବନା ଅଛି କିନ୍ତୁ ମୋତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଡ ଏ ଡିଫରେନ୍ସ ବିଟୱିନ୍ ଦ ଦୁଇଟା ଟିମ୍ ଅଛି ମିଷ୍ଟର ମହେନ୍ଦ୍ର ସିଂ ଧୋନି ତାଙ୍କର ଯେଉଁ ନଲେଜ୍ ଅଛି ଏବାଉଟ୍ ଦ କ୍ୟାପ୍ଟେନ୍ସିପ୍ ଆଉ ପର୍ଟିକୁଲାର୍ଲି ଫିଲ୍ଡ ପ୍ରେସିଂ ସେଇଟାକୁ କହିଲେ ଡିଫରେନ୍ସ ହେବ ଟୁ ସମ୍ ଏକ୍ସଟେଣ୍ଡ ମୋତେ ଲାଗୁଛି ସ୍ଲାଇଟ୍ଲି ଫେଭରେବଲ୍ ହେବ ଆପଣ ଚେନ୍ନାଇ ଆପଣ ଦେଖିବେ ଯେ ଦୁବାଇ କଥା ଛାଡ଼ନ୍ତୁ କୋଲକାତା ଏବଂ ଚେନ୍ନାଇ ମଧ୍ୟରେ ଯେତେ ବି ବ୍ୟାଟଲ୍ ହେଇଛି ଯେତେଥର ମୁକାବିଲା ମୁହାଁମୁହିଁ ହୋଇଛନ୍ତି କେଉଁଠି ନା କେଉଁଠି ଚେନ୍ନାଇର ପଲ୍ଲା ଭାରି ହେଉଛନ୍ତି ଫାଇନାଲ୍ ଟକ୍କର କଥା କହିବା କୋଲକାତା ସେଠି ବାଜି ମାରି ନେଇଛି ଥରେ ମଧ୍ୟ ଫାଇନାଲ୍ ଟକ୍କର ଯେଉଁଠି ହୋଇଛି କୋଲକାତାର ପଲ୍ଲା ସେଠି ଭାରି ରହିଛି କିନ୍ତୁ ଇଭେନ୍ ଯେଉଁ ମିଡିଲ୍ ମ୍ୟାଚ୍ ଯେତେ ସବୁ ହୋଇଛି ଇଣ୍ଡିଆରେ କୁହନ୍ତୁ ଦୁବାଇରେ କୁହନ୍ତୁ ସବୁଥିରେ ଚେନ୍ନାଇର ପଲ୍ଲା ଭାରି ରହିଛି ନୋ ଡାଉଟ୍ ଆପଣଙ୍କୁ ଆପଣ ଚେନ୍ନାଇର ତ ଅଛି ପିନ୍ ଇଭେନ୍ ଆପଣ ଯେଉଁ ମୁଁ କେକେଆର୍କୁ ବି ଡାଉନଗ୍ରେଡ୍ କରିବିନି କାହିଁକି କେକେଆର୍ ପର୍ଟିକୁଲାର୍ଲି ଆପଣଙ୍କ ୟୁଏରେ ଯେତେ ମ୍ୟାଚ୍ ହେଇଛି ତାଙ୍କୁ ଫେଭରେବଲ୍ ହେଇଛି ନୋ ଡାଉଟ୍ ତାଙ୍କ ଭାରତରେ ଯେତିକି ମ୍ୟାଚ୍ ହେଲା ସେମାନେ ଯେତିକି ଡିଫିକଲ୍ଟ ଥିଲା କି ସେମାନେ ମଧ୍ୟ କ୍ୱାଲିଫାଏ କରିବେ ବଟ୍ ମୁମେଣ୍ଟ ୟୁଏରେ ଲ୍ୟାଣ୍ଡ କଲେ ତାଙ୍କୁ ଯେତେ ମ୍ୟାଚ୍ ଖେଳିଛି ତାଙ୍କର ୱିନିଂ କମ୍ବିନେସନ୍ ୱିନିଂ ପରସେଣ୍ଟେଜ୍ ବହୁତ ଅଧିକା ଅଛି ପ୍ଲସ୍ ତାଙ୍କର ଯେଉଁ ବୋଲିଂ ପର୍ଟିକୁଲାର୍ଲି ସ୍ପିନିଂ ସ୍ପିନ୍ ଆଟାକ୍ ସୁନୀଲ ନାରାୟଣ ଆଉ ଅରୁଣ ଚକ୍ରବର୍ତ୍ତୀ ତା ସାଙ୍ଗେ ସାକିବ୍ ଏଇ ଯେଉଁ ବୋଲିଂ ଆଟାକ୍ ଅଛି ୱାନ୍ ଅଫ୍ ଦ ୱାର୍ଲ୍ଡ କ୍ଲାସ୍ ଅଛି ଲାଗୁଛି ଅନ୍‌ପ୍ରେଡିକ୍ଟେବଲ୍ ରହିବ ଚେନ୍ନାଇ ପାଇଁ କେକେଆର୍ର ବୋଲିଂ ଆଟାକ୍ ଯେଉଁ ରହିଛି ଆଉ ଥରେ କହିବେ ପ୍ଲିଜ୍ ଆପଣଙ୍କୁ ଲାଗୁଛି ଇଏ ଅନ୍‌ପ୍ରେଡିକ୍ଟେବଲ୍ ରହିବ କୋଲକାତାର ଯେଉଁ ବୋଲିଂ ଟିମ୍ ରହିଛି ଆଟାକ୍ କରିବା ପାଇଁ କି କୋଲକାତାର ଚେନ୍ନାଇ ଏଗେନ୍ଷ୍ଟରେ ଇଏ ଅନ୍‌ପ୍ରେଡିକ୍ଟେବଲ୍ ରହିବ ଆଜିର ମ୍ୟାଚ୍ରେ ନୋ ଅନ୍ପ୍ରେଡିକ୍ଟେବଲ୍ ନାହିଁ ଦେ ଆର୍ କ୍ୱାଲିଫାଇଡ୍ ବୋଲର ବହୁତ ଭଲ ବୋଲର ଅଛନ୍ତି ବହୁତ ନଲେଜ୍ ଏକ୍ସପିରିଏନ୍ସ ଅଛି ତାଙ୍କୁ ତ ନିଶ୍ଚୟ ସେମାନେ ପର୍ଟିକୁଲାର୍ଲି ମିଡିଲ୍ ଅର୍ଡ଼ରରେ ଯେଉଁ 20 ଓଭର୍ସରେ ଯେଉଁ ମଝି ଫର୍ମାଟ୍ରେ ନିଶ୍ଚୟ ସେମାନେ ଚିନ୍ନାଇ ବ୍ୟାଟ୍ସମ୍ୟାନ୍କୁ ଟିକେ ନିଶ୍ଚୟ ହଇରାଣ କରିବେ ତ ମୋତେ ଟୁ ସମ୍ ଏକ୍ସଟେଣ୍ଡ ମୁଁ ଏଇଆ କହିବି କି ଏଇ 20 ଓଭର୍ ଯେଉଁ 20 ଫର୍ମାଟ୍ରେ କାହାକୁ ଏତେ ଏକ୍ଜାକ୍ଟଲି କହିବନି କି କ'ଣ ଭିକ୍ଟ୍ରି କ'ଣ ହେବ ଦୁଇଟା ଯାକ ଆପଣ କେକେଆର୍ ଦୁଇଥର ଚାମ୍ପିୟନ୍ ହେଇଛନ୍ତି ଇଭେନ୍ ଚେନ୍ନାଇ ତିନିଥର ଚାମ୍ପିୟନ୍ ହେଇଛନ୍ତି ତ ବହୁତ ଇକ୍ୱାଲି ପଏଣ୍ଟ ଇଭେନ୍ଲି ପଏଣ୍ଟ ଅଛି
ମୋ ଦୁଇଟା ଫ୍ୟାକ୍ଟର ନିଶ୍ଚୟ ଇଏ କରିବି ମୁଁ ଆଉଥରେ କହିବି ଯେଉଁଟା ଗୋଟେ ଗୋଟେ ହେଉଛି ମହେନ୍ଦ୍ର ସିଂ ଧୋନି ଆଉ ଗୋଟେ ଓପନିଂ ପାର୍ଟନରସିପ୍ ଯଦି ଓପନିଂ ପାର୍ଟନରସିପ୍ ଯେକୌଣସି ଟିମ୍ରେ ଭଲ ହେଇଯିବ ସେଇଟା ତାର ଭିକ୍ଟ୍ରି ଚାନ୍ସେସ୍ଟା ନିଶ୍ଚୟ ଅଧିକା ରହିବ ଆଉ ଟସ୍ ଫ୍ୟାକ୍ଟରକୁ ଆପଣ କେମିତି ଦେଖୁଛନ୍ତି ଟସ୍ ଯିଏ ଜିତିବ କରେକ୍ଟ ନିଶ୍ଚୟ ଟସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି ଆପଣଙ୍କ ଇଏ ୟୁଏଇରେ ଯେଉଁ ଦୁବାଇ ଗ୍ରାଉଣ୍ଡରେ ଆପଣଙ୍କ ପ୍ରାୟ 70-75% ଭିକ୍ଟ୍ରି ଅଛି ଯିଏ ଚେସ୍ କରୁଛି ମୋତେ ଲାଗୁଛି ଯିଏ ବି ଟସ୍ ଜିତିବ ମୋତେ ଆଜି ବି ଲାଗୁଛି ସେ ନିଶ୍ଚୟ ଅପୋନେଣ୍ଟ ଟିମ୍କୁ ବ୍ୟାଟିଂ ଦେବେ ଆଉ ସେକେଣ୍ଡରେ ବ୍ୟାଟିଂ କରିବେ ଆଇ ମିନ୍ ଚେସ୍ କରିବେ ତ ଚେସ୍ କରିଲେ ବହୁତ ଆଡ଼ଭାଣ୍ଟେଜ୍ ଅଛି ଆଜି ବି ଏହା ହେବାକୁ ଯାଉଛି ନିହାତି ଭାବେ ପବନ ଭାଇ ଆପଣ ଯାହା କହୁଛନ୍ତି ଯେ ଟସ୍ ବଡ଼ ଫ୍ୟାକ୍ଟର ଏବଂ କି ପ୍ଲେୟାର୍ସଙ୍କର ଆଜିର ଓପନିଂ ପାର୍ଟନରସିପ୍ ଉପରେ ମଧ୍ୟ ନଜର ରହିବ ସୁନ୍ଦରଗଡ଼ ଯିବା ହକି ଗଡ଼ରେ କ୍ରିକେଟର କେମିତି ରହିଛି କ୍ରେଜ୍ ସେଠାରେ ଆମ ପ୍ରତିନିଧି ସାଗର ଅଛନ୍ତି ସାଗର ଆପଣ କେଉଁଠାରେ ଅଛନ୍ତି କିଛି ଫ୍ୟାନ୍ସଙ୍କ ପ୍ରତିକ୍ରିୟା ନେବା ଆଜିର ମ୍ୟାଚ୍କୁ ନେଇ ତାଙ୍କର ରିଆକ୍ସନ୍ କ'ଣ ରହୁଛି କାହା ସପୋର୍ଟରେ ସେମାନେ ଅଛନ୍ତି ସାଗର ସୁନ୍ଦରଗଡ଼ର ଭବାନୀ ଭବନ ଷ୍ଟାଡିୟମରେ ଏଠି କିଛି ସ୍କୁଲ ପିଲା ଅଛନ୍ତି ସେମାନେ ବର୍ତ୍ତମାନ କ୍ରିକେଟ ଖେଳୁଥିଲେ ଏଠି ଦୁଇଟି ଟିମ୍ ରହିଛନ୍ତି ଗୋଟେ ଟିମ୍ କୋଲକାତାକୁ ସପୋର୍ଟ କରୁଛି ଆଉ ଗୋଟେ ଟିମ୍ ଅଛି ଚେନ୍ନାଇକୁ ସପୋର୍ଟ କରୁଛନ୍ତି ଉଭୟଙ୍କର କ୍ୟାପଟେନ୍ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ପ୍ରଥମେ ପଚାରିବା ଚେନ୍ନାଇ ସପୋର୍ଟର୍ସମାନଙ୍କୁ କ'ଣ ରହିଛି କ'ଣ ଭାବୁଛନ୍ତି କିଏ ଆପଣଙ୍କର ଫେଭରେଟ୍ ଆଜିର ମ୍ୟାଚ୍ରେ ଆଜି ମୁଁ ସପୋର୍ଟ କରୁଛି ରବୀନ୍ଦ୍ର ଜାଡେଜାକୁ କାହିଁକି ସେମାନେ ବହୁତ ଥର ଚେନ୍ନାଇକୁ ଏମିତି ମ୍ୟାଚ୍ ଜିତେଇଛନ୍ତି ଲାଷ୍ଟ ମୋମେଣ୍ଟରେ ଗେମ୍କୁ ଚେଞ୍ଜ କରିକି ତ ଏବେ ତାଙ୍କର ଫର୍ମ ବି ଭଲ ଅଛି ଋତୁରାଜ ଗାଏକୱାଡ଼ ଫେଫ୍ ଡୁପ୍ଲେସି ସବୁଙ୍କର ଫର୍ମ ଭଲ ଅଛି ତ ମୁଁ ଚାହୁଁଛି କି ଚେନ୍ନାଇ ଜିତୁ ନିଶ୍ଚିତ ଭାବରେ ଯଦି ଚେନ୍ନାଇର କଥା କହିବା ଯଦି କିଛିଟା ୱିକ୍ ପଏଣ୍ଟ ଥାଏ ତାହେଲେ ବୋଲିଂ ଡିପାର୍ଟମେଣ୍ଟରେ ଅଛି କାରଣ କୋଲକାତା ପାଖରେ ହେଭି ବୋଲିଂ ଅପସନ୍ସ ଅଛି ସୁନୀଲ ନାରାୟଣ ଅଛନ୍ତି ସକିବୁଲ ହସନ ଅଛନ୍ତି ସମସ୍ତେ ଭଲ ସ୍ପିନ୍ କରୁଛନ୍ତି କିନ୍ତୁ ଚେନ୍ନାଇ ପାଖରେ କେବଳ ଅଲରାଉଣ୍ଡରମାନେ ଅଛନ୍ତି ସେମାନେ କିଭଳି ଭାବରେ ଟକ୍କର ଦେଇପାରିବେ ବୋଲି ଭାବୁଛନ୍ତି ଯଦି ବୋଲିଂରେ ଯଦି ଖରାପ ହେଲେ ବି ବ୍ୟାଟିଂ ଲାଇନ୍ ଅପ୍ ତାଙ୍କର ଭଲ ଅଛି ତ ମୁଁ ଭାବୁଛି ସେମାନେ ଗୋଟେ ବଡ଼ ଲକ୍ଷ୍ୟକୁ ଚେସ୍ କରିବା ପାଇଁ ସକ୍ଷମ ହେବେ ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ଚେନ୍ନାଇ ଫ୍ୟାନ୍ ଅଛନ୍ତି ତାଙ୍କୁ ପଚାରେ ଆପକୁ କ୍ୟା ଲଗ୍ ରହା ହେ କେସେ ମ୍ୟାଚ୍ ରହେଗା ଆଜ ରୋମାଞ୍ଚକ ରୋମାଞ୍ଚକ ରହେଗା ହଁ କିସକୋ ସପୋର୍ଟ କର ରହେ ହେ ଚେନ୍ନାଇ ଚେନ୍ନାଇ ଆଉ କ୍ୟା ଲଗ୍ ରହା ହେ କୋଲକାତା ନେଇ ଜିତ୍ ପାଏଗା ନାଇଁ କୋଲକାତା ନେଇ ଜିତେଗା ଠିକ୍ ଅଛି ପୁଣି ଆମ ପାଖରେ କିଛି ଅଛନ୍ତି ଯେଉଁମାନେ କି କୋଲକାତାକୁ ସପୋର୍ଟ କରୁଛନ୍ତି ତାର କାରଣ ମଧ୍ୟ ରହିଛି ଯେ ପ୍ରଥମ ସାତଟା ମ୍ୟାଚ୍ରେ ଦୁଇଟା ମ୍ୟାଚ୍ କେବଳ ଜିତିପାରିଥିଲା କୋଲକାତା ଏବଂ କେହି ମଧ୍ୟ ଭାବିନଥିଲେ ଯେ ଚଳିତ ଥର ଫାଇନାଲ୍ ଖେଳିବ ଆଇପିଏଲ୍ରେ ଫାଇନାଲ୍ ଖେଳିବ କୋଲକାତା ଟିମ୍ ବୋଲି ତ ନିଶ୍ଚିତ ଭାବରେ ଚମତ୍କାର ଭାବେ ପରଫର୍ମାନ୍ସ ଦେଇକି କୋଲକାତା ଟିମ୍ ଆସିଛି ଏବଂ ଆପଣ କ'ଣ କହୁଛନ୍ତି କେତେ ଆଶାବାଦୀ ଅଛନ୍ତି ଡେଫିନେଟଲି ଆଜି କୋଲକାତା ଜିତିବ ୟୁଏନ୍ ମୋର୍ଗାନ୍ ମୋ ଫେଭରେଟ୍ ପ୍ଲେୟର୍ ହେଉଛନ୍ତି ଏବଂ ତାଙ୍କ ଫର୍ମ ବି ଭଲ ଚାଲିଛି ବୋଲେ ଡେଫିନେଟଲି ମୁଁ କନଫିଡେଣ୍ଟ ଅଛି ଯେ କୋଲକାତା ଚେନ୍ନାଇରୁ ଭଲ ଖେଳିବ ଆଉ କ'ଣ କହିବେ ଯଦି ବୋଲିଂ ଆଟାକ୍ କେମିତି ରହିଛି କୋଲକାତାର ବୋଲିଂ ଆଟାକ୍ ବି ମଧ୍ୟ ଠିକ୍ ରହିଛି କିନ୍ତୁ ତାଙ୍କର ଯଦି ରନ୍ ରେଟ୍ ଦିଆଯାଏ ସେ ଚେସ୍ କରିକି ତାଙ୍କ ବ୍ୟାଟିଂ ଅର୍ଡ଼ର୍ ଭଲ କରିପାରିବେ ନିଶ୍ଚିତ ଭାବରେ କୋଲକାତାର ବି କେକେଆର୍ର ବି ଫଲୋଅର୍ସ ମାନେ ଅଛନ୍ତି ଆପଣ କ'ଣ କହିବେ କିଏ ଜିତିବ ବୋଲି ଭାବୁଛନ୍ତି କେକେଆର୍ ଜିତିବ କାରଣ ତାଙ୍କର ବୋଲିଂ ଲାଇନ୍ ଅପ୍ ବହୁତ ଭଲ ଆଉ ସେ କେକେଆର୍ ଯେଉଁ ଟାଇପ୍ର କମ୍ ବ୍ୟାକ୍ କରିଛନ୍ତି ସେଥିପାଇଁ ତାକୁ ସେ ଜିତିବ ମୋ ଫେଭରେଟ୍ ପ୍ଲେୟର୍ ହେଉଛି ଲକି ଫର୍ଗ୍ୟୁସନ୍ ହଁ ସେ ଏବେ ବହୁତ ଭଲ ବୋଲିଂ ଦେଉଛନ୍ତି ଆଉ ୱିକେଟ୍ ବି ବହୁତ ନେଉଛନ୍ତି ସେଥିପାଇଁ ମୁଁ ତାଙ୍କୁ କେକେଆର୍କୁ ସପୋର୍ଟ କରୁଛି ଚେନ୍ନାଇରେ ମହେନ୍ଦ୍ର ସିଂ ଧୋନି ଅଛନ୍ତି କେମିତି ରହିବ ଟକ୍କର ଦେଇପାରିବେ ହଁ ଲାଗୁଛି ତ କୋଲକାତା ବାଲା ଟକ୍କର ଦେଇପାରିବେ ଆପଣଙ୍କର ଯେଉଁ ଏଠି ଚାଲିଛି ମିନି କୋଲକାତା ଚେନ୍ନାଇ କିଏ ଜିତୁଛି ଏଥିରେ ମିନି କୋଲକାତା ଜିତୁଛି ନିଶ୍ଚିତ ଭାବରେ କୁନି କୁନି ଛୋଟ ପ୍ଲେୟାର ମାନେ ଅଛନ୍ତି ସ୍କୁଲ ପ୍ଲେୟାର ମାନେ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ସେମାନେ ଗୋଟେ ପ୍ରକାର ରିହର୍ସାଲ ଚାଲିଛି କେକେଆର୍ ଚେନ୍ନାଇର ତେଣୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ରୋମାଞ୍ଚକର ମ୍ୟାଚ୍ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ ବୋଲି ନିହାତି ଭାବେ ସାଗର ଆମେ ଜାଣିପାରୁଛୁ ଏକ୍ସାଇଟମେଣ୍ଟ କେତେ ଅଛି ସେଠି ତ ଛୋଟ ପିଲାମାନେ ଦୁଇ ଦୁଇଟି ଟିମ୍ କରିଦେଇଛନ୍ତି ଏବଂ ସେ ଟିମ୍ରେ କୋଲକାତାର କିଛି ପ୍ଲେୟାର୍ସ ଅଛନ୍ତି ସେମାନେ ନିଜକୁ ନିଜ କହୁଛନ୍ତି ଏବଂ ଚେନ୍ନାଇ ପ୍ଲେୟାର୍ସ ମଧ୍ୟ ହୋଇଛନ୍ତି ନିଜ ନିଜର ସପୋର୍ଟ କହୁଛନ୍ତି କିନ୍ତୁ ଫିକ୍ସର ଦେଖିବା ଯେ ଆଜିର ମ୍ୟାଚ୍କୁ 60-60ତମ ମ୍ୟାଚ୍ ଏଇଟା ଟାଇଟେଲ୍ ଆଜି ମ୍ୟାଚ୍ର ସମୟ ରହିଛି 7:30 ଇଣ୍ଡିଆନ୍ ଟାଇମିଂ ଏବଂ କୋଲକାତା ଚେନ୍ନାଇ ମଧ୍ୟରେ ବଡ଼ ମ୍ୟାଚ୍ ଦୁବାଇ ପିଚ୍ର ରିପୋର୍ଟ କଥା ଯଦି ଦେଖିବା ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ରେ ଏହି ମ୍ୟାଚ୍ ହେଉଛି ବ୍ୟାଟ୍ସମ୍ୟାନ୍ ଏବଂ ବୋଲର୍କୁ ସୁହାଇବ ପିଚ୍ ଏ ଗ୍ରାଉଣ୍ଡରେ ସର୍ବାଧିକ ସ୍କୋର୍ର
ଯାହା ରେକର୍ଡ ରହିଛି 219 ଏବଂ ପ୍ରଥମେ ବ୍ୟାଟିଂ କଲେ ହାରାହାରି ସ୍କୋର ଆକଳନ କରାଯାଉଛି 155 170 ମଧ୍ୟରେ ରହିଲେ ଯାହା ସ୍ପୋର୍ଟସ୍ କ୍ରିକେଟ୍ ଏକ୍ସପର୍ଟମାନେ ଆକଳନ କରିଛନ୍ତି ଗୋଟେ ଭଲ ଟାର୍ଗେଟ୍ ଦେଇହେବ ଚେଜିଂ ପାଇଁ କିନ୍ତୁ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ 41 ଥର ମ୍ୟାଚ୍ ଜିତିଛି ତା ସହିତ ଦ୍ୱିତୀୟ ପାଳିରେ ବ୍ୟାଟିଂ କରିଥିବା ଟିମ୍ 62 ଥର ଜିତିଛି ଏବଂ କହିପାରିବା ହେଡ଼୍ ଟୁ ହେଡ଼୍ ଯଦି ଦେଖିବା ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ତେବେ କୋଲକାତା ଜିତିଛି 8 ମ୍ୟାଚ୍ ଚେନ୍ନାଇ ଜିତିଛି 16 ମ୍ୟାଚ୍ ମାନେ ଚେନ୍ନାଇର ପଲ୍ଲା ଭାରି ଅଛି କୋଲକାତା ଉପରେ ଏବଂ ଗୋଟିଏ ମ୍ୟାଚ୍ ଡ୍ର ହୋଇଛି ଯେଉଁଟାକି ଇଣ୍ଡିଆରେ ଖେଳ ହୋଇଥିଲା ଆଉ ଯଦି ଦୁବାଇରେ କେମିତି ରହିଛି ରେକର୍ଡ଼ ନଜର ପକାଇବା ରିପୋର୍ଟ ଉପରେ ତେବେ ଦୁବାଇରେ ଚେନ୍ନାଇ 4 ମ୍ୟାଚ୍ ଖେଳିଛି 2 ଜିତିଛି ଚଳିତ ସିଜିନ୍ରେ ଏବଂ କୋଲକାତା 2 ମ୍ୟାଚ୍ ଖେଳିଛି ଏବଂ ସେଥିରୁ ସିଏ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି ହାରାହାରି ଭାବେ କହିପାରିବା ମୋଟାମୋଟି ଭାବେ କୋଲକାତା ଏବଂ ଚେନ୍ନାଇ ମଧ୍ୟରେ କୋଲକାତାର ପଲ୍ଲା ଭାରି ଅଛି ଚେନ୍ନାଇ ଏଗେନ୍ଷ୍ଟରେ ଯଦି ଦେଖିବା ଅନ୍ପ୍ରେଡ଼ିକ୍ଟେବୁଲ୍ ୱେରେ କିନ୍ତୁ ଯଦି ପର୍ଫମାନ୍ସ ଦେଖିବା ଚଳିତ ସିଜିନ୍ରେ ତେବେ ଚେନ୍ନାଇର ପଲ୍ଲା ମଧ୍ୟ ଭାରି ଅଛି କାରଣ ଚେନ୍ନାଇ ଭଲ ପର୍ଫମାନ୍ସ କରିକି ଆସୁଛି କୋଲକାତା ଇଣ୍ଡିଆରେ ଯେତେବେଳେ ଦୁବାଇରେ ମ୍ୟାଚ୍ ସିଫ୍ଟ ହେବା ପୂର୍ବରୁ ମ୍ୟାଚ୍ ଖେଳାଯାଉଥିଲା ସେତେବେଳେ କୋଲକାତା ଏତେ ଭଲ ପ୍ରଦର୍ଶନ କରିନଥିଲା କିନ୍ତୁ ଦୁବାଇକୁ ମ୍ୟାଚ୍ ଯିବା ପରେ ପିଚ୍ ସ୍ୱାହିଥିଲା ବୋଲର ଏବଂ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଏବଂ କୋଲକାତା ଭଲ ପ୍ରଦର୍ଶନ କରି ପ୍ଲେ ଅଫ୍ରେ ଫାଇନାଲ୍ରେ ପହଞ୍ଚିଲା ଟପ୍ ଟିମ୍ ମଧ୍ୟ ରହିଥିଲା ପଏଣ୍ଟ ଟେବୁଲ୍ରେ ଆଲୋଚନା କରିବା ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି କେମିତି ଦେଖୁଛନ୍ତି ଇଏ କୋଲକାତା ପାଇଁକି ଗୋଟେ କହିପାରିବା ଯେ ଇଣ୍ଡିଆରେ ଯେଉଁଭଳି ପ୍ରଦର୍ଶନ ଥିଲା ଅଧା ମ୍ୟାଚ୍ ଯେତେବେଳେ ଇଣ୍ଡିଆରେ ଖେଳ ହେଉଥିଲା ଏବଂ ଯେମିତି ସିଫ୍ଟ ହୋଇଗଲା ଦୁବାଇକୁ କୋଲକାତା ଫର୍ମକୁ ପଳାଇ ଆସିଲା ଚେନ୍ନାଇ ପାଇଁ ଟିକେ ଟେନସନ୍ ଦେବ କୋଲକାତାର ଏଇ ଯେଉଁ ଫର୍ମକୁ ଆସିବା ଏବଂ ଯେଉଁଭଳି ଲାଷ୍ଟ ମ୍ୟାଚ୍ ପରଫର୍ମ କଲେ ନିଶ୍ଚୟ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି କେକେଆର୍ ତାଙ୍କ ପରଫର୍ମାନ୍ସ ୟୁଏରେ ବହୁତ ଭଲ ଅଛି ସବୁ ମ୍ୟାଚ୍ ଅଲମୋଷ୍ଟ ଜିତିଛନ୍ତି ଗୋଟେ ମ୍ୟାଚ୍ ହାରିଛନ୍ତି ତ ମୋତେ ଲାଗୁଛି ସେ କଣ୍ଡିସନ୍ସକୁ କେକେଆର୍ ଟିମ୍କୁ ବହୁତ ସୁଟ୍ କରୁଛି ତ ନିଶ୍ଚୟ ଏଇଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଅଛି କେକେଆର୍କୁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ତାଙ୍କୁ ଜିତିବା ପାଇଁ ଆପଣଙ୍କ ଚିହ୍ନାଇକୁ ଓକେ ଆପଣଙ୍କୁ କ'ଣ ଲାଗୁଛି ଆଜିର ମ୍ୟାଚ୍ରେ କି ପ୍ଲେୟାର୍ସ କିଏ ରହିବେ କି ଭଲ ପରଫର୍ମ କରିବେ କିଏ ଫାଇନାଲ୍ର ପ୍ଲେୟାର୍ ରହିବେ ଆପଣଙ୍କୁ କ'ଣ ଲାଗୁଛି ଆଇ ଥିଙ୍କ୍ ଅଭିକା ଯେଉଁ ରିତୁ ଗାଇକ୍ୱାର୍ଡ ଆପଣ ଚେନ୍ନାଇର ବ୍ୟାଟ୍ସମ୍ୟାନ୍ ଗୋଟେ ୱାନ୍ ଅଫ୍ ଦ ମୋଷ୍ଟ ସକ୍ସେସଫୁଲ୍ ବ୍ୟାଟ୍ସମ୍ୟାନ୍ ଅଛି ସେ ହାର୍ଡ଼ଲି 23 ରନ୍ ବିହାଇଣ୍ଡ ଅଛି ଆପଣ କେଏଲ୍ ରାହୁଲ ଯେଉଁ ଅରେଞ୍ଜ କ୍ୟାପ୍ରୁ ତ ମୋତେ ଲାଗୁଛି ତା ଇନିଂସଟା ନିଶ୍ଚୟ ଗୋଟେ ଦେଖିବା ପାଇଁ ସମସ୍ତ ବ୍ୟସ୍ତ ଅଛି ମାନେ ଇଏ ଅଛନ୍ତି ଇଭେନ୍ ତାଙ୍କ ଚାନ୍ସେସ୍ ଅଛି କି ଇଣ୍ଡିଆନ୍ ଟିମ୍ରେ ବି ତାଙ୍କର ତ ଅଲରେଡ଼ି ଅଛି ମାନେ ଚାନ୍ସ ଅଲରେଡ଼ି ଥିଲେ ଆହୁରି ତ ଗୋଟେ ପରମାନେଣ୍ଟ ଟିମ୍ ପାଇବାର ସମ୍ଭାବନା ଅଛି ଆଉ ଗୋଟେ ୟଙ୍ଗ ଗୋଟେ ଫାଇଣ୍ଡିଂ ଅଛି କେକେଆର୍ର ଟିମ୍ ଅଛି ଭେଙ୍କଟେଶ ଆୟର ସେ ତାକୁ ଡ୍ରପ୍ କରିକି ରଖିଥିଲେ ଅଲ୍ ଅଫ୍ ଅ ସଡନ୍ ତାକୁ ଯେତେବେଳେ ଅପରଚ୍ୟୁନିଟି ମିଳିଲା ହି ହାଜ୍ ପ୍ରୁଭ୍ଡ ହିମସେଲ୍ଫ ଇଜ୍ ଏ ୱଣ୍ଡରଫୁଲ୍ ପ୍ଲେୟର୍ ତ ମୋତେ ଲାଗୁଛି ଏଇ ଦୁଇଟା ପ୍ଲେୟର୍କୁ ନିଶ୍ଚୟ ବହୁତ ୱାଚ୍ କରିବେ ଆଉ ଗୋଟେ ଜିନିଷ ଯେଉଁଟା କି ଅବିକା ମିଡ଼ିଆରେ ଯେଉଁଟା କି ହାଇଲାଇଟ୍ ହେଉଛି ଯେଉଁଟା କି ହେଇପାରେ କି ଆପଣଙ୍କୁ ଏମ୍ ଏସ୍ ଧୋନିର ଏଇଟା ଲାଷ୍ଟ IPL ମ୍ୟାଚ୍ ହେଇପାରେ ତ ମୋତେ ଲାଗୁଛି ସେ ଗୋଟେ ହାଇ ନୋଟ୍ରେ ଯିବାକୁ ଚାହୁଁଛି ଟୁ ବିକମ୍ ଦ ଚାମ୍ପିଅନ୍ ଅଗେନ୍ ଇନ୍ IPL ଟୁର୍ଣ୍ଣାମେଣ୍ଟ ଆଉ ନିଶ୍ଚୟ ମୋତେ ଲାଗୁଛି ଯଦି ଏଇଭଳିଆ ସିଚୁଏସନ୍ ହେବ ଏଇଟା ଗୋଟେ ଭଲ ଟ୍ରିବ୍ୟୁଟ୍ ହେବ ଏମ୍ ଏସ୍ ଧୋନିକୁ ଏବେ ଧୋନିଙ୍କୁ ବଡ଼ ଟ୍ରିବ୍ୟୁଟ୍ ହେବ ଚର୍ଚ୍ଚା ଏହା ହେଉଛି ସୋସିଆଲ୍ ମିଡ଼ିଆରେ ଯେ ଧୋନିଙ୍କର ହୁଏତ ଏଇଟା IPLରେ ମଧ୍ୟ ଶେଷ ମ୍ୟାଚ୍ ହେବ ଏବଂ ସେ ନିଜ ଦଳକୁ ଟ୍ରଫି ଜିତେଇବା ପାଇଁକି ଚେଷ୍ଟା ମଧ୍ୟ କରିବେ ସୁଶାନ୍ତଙ୍କ ପାଖକୁ ଫେରିବାକୁ ଚାହିଁବେ ସୁଶାନ୍ତ ଧୋନିଙ୍କ କଥା କହିବା ଟିମ୍ ଇଣ୍ଡିଆର T20 ପାଇଁ ମେଣ୍ଟର ଅଛନ୍ତି IPLରେ ତାଙ୍କର ଶେଷ ମ୍ୟାଚ୍ ନେଇ ଚର୍ଚ୍ଚା ହେଉଛି ଫ୍ୟାନ୍ସଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ଅଛି ଯେ ଧୋନି ତାଙ୍କର ଶେଷ ମ୍ୟାଚ୍ରେ ଟାଇଟେଲ୍ ଜିତନ୍ତୁ ୱାର୍ଲଡ଼ କପ୍ରେ ଯେଉଁ ଛକା ମାରିକି ଜିତେଇଥିଲେ ସେମିତି ଧୋନି ତାଙ୍କ ଶେଷ ମ୍ୟାଚ୍ରେ ମଧ୍ୟ ଟାଇଟେଲ୍ ହାତରେ ଉଠାନ୍ତୁ ନିହାତି ଭାବେ ଆପଣ ଦେଖନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କ ଯଦି ଦେଖିବା ଚଳିତ ବର୍ଷ IPL ସିଜିନ୍ରେ ସେତେଟା ପର୍ଫମାନ୍ସ ଭଲ ନାହିଁ ମାତ୍ର ଯଦି ଦେଖିବା ପୂର୍ବ ମ୍ୟାଚ୍ରେ ଯେଉଁଭଳି ଭାବେ ସେ ଫର୍ମକୁ ଫେରିବାର ଯେଉଁ ଆଭାସ ଦେଇଛନ୍ତି ଆପଣ ଦେଖିଥିବେ ଯେଉଁ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଯେଉଁ ମ୍ୟାଚ୍ଟି ଖେଳାଯାଉଥିଲା ମହେନ୍ଦ୍ର ସିଂ ଧୋନି କେଉଁଭଳି ଭାବେ ପର୍ଫମାନ୍ସ ଦେଇଥିଲେ ଏବଂ ଶେଷ ଆଡ଼କୁ ଆସି କେଉଁଭଳି ଭାବେ ଦ୍ରୁତଗତିରେ ରନ୍ ସଂଗ୍ରହ କରନ୍ତି ଯେଉଁଟାକି ଆପଣ ଜାଣିଛନ୍ତି ମହେନ୍ଦ୍ର ସିଂ ଧୋନି ଯେତେବେଳେ ତାଙ୍କ ଏରିଆରେ ସେ ଖେଳୁଥିଲେ ସବୁଠାରୁ ବିଶ୍ୱର ଶ୍ରେଷ୍ଠ ଫିନିସର ଭାବେ ତାଙ୍କୁ ମଧ୍ୟ ବିବେଚିତ କରୁଥିଲା ଏମିତି ମଧ୍ୟ IPLରେ ମଧ୍ୟ ଅନେକ ସମୟରେ ଦେଖିଥିବେ 20 ବଲ୍ରୁ 60 ରନ୍ ଆବଶ୍ୟକ ହେଉଥିବ କିମ୍ବା 25 ବଲ୍ରୁ 70 ରନ୍ ଆବଶ୍ୟକ ହେଉଥିବ ଯଦି ମହେନ୍ଦ୍ର ସିଂ ଧୋନି କ୍ରିଜ୍ରେ ଥାଆନ୍ତି ତେବେ ଚେନ୍ନାଇ ମଧ୍ୟ ସେହି ମ୍ୟାଚ୍ ଗୁଡ଼ିକରେ ମଧ୍ୟ ବିଜୟ ହାସଲ କରୁଥିବ ତେବେ ବର୍ତ୍ତମାନ ଆମେ ଯେଉଁଠି ଅଛୁ ଆମ ସହିତ କିଛି ଜଣ ଫ୍ୟାନ୍ ଅଛନ୍ତି ଆମେ ଆପଣ ଦେଖୁଥିଲେ ପୂର୍ବରୁ କିଛି ଜଣ ସେମାନେ କୋଲକାତାକୁ ସପୋର୍ଟ କରୁଥିବା କଥା କହୁଥିଲେ ଏବେ ଆମ ସହିତ କିଛି ଜଣ ଚେନ୍ନାଇ ଫ୍ୟାନ୍ ଅଛନ୍ତି ଏବଂ ସେମାନେ କହୁଛନ୍ତି ଆଜିର ଯେଉଁ ଫାଇନାଲ୍ ଖେଳାଯାଉଛି ସେଥିରେ ଚେନ୍ନାଇ ଜିତିବ ଏବଂ ଚେନ୍ନାଇ ଫେଭରାଇଟ୍ ରହିଛି ଆମେ ତାଙ୍କ ସହ ଆଲୋଚନା କରିବା ଭାଇ କ'ଣ କହିବେ ଆପଣ ଚେନ୍ନାଇ ସୁପର କିଙ୍ଗସ୍କୁ ସପୋର୍ଟ କରୁଛନ୍ତି ଏବଂ ଚେନ୍ନାଇ ସୁପର କିଙ୍ଗ ଏଇ ଫାଇନାଲ୍ ଜିତିବ ବୋଲି ମଧ୍ୟ ଆପଣ ଆଶା ରଖିଛନ୍ତି କ'ଣ ପାଇଁ ଚେନ୍ନାଇ କ'ଣ ପାଇଁ କ'ଣ ରହିଛି ଚେନ୍ନାଇ ପାଖରେ ଆଡ଼ଭାଣ୍ଟେଜ୍ ଯେଉଁଟା ପାଇଁ ସିଏ କୋଲକାତା ଉପରେ ଭାରି ପଡ଼ିବ ଚେନ୍ନାଇ ପାଖରେ କେକେ ଠୁ ବେଶୀ ରହିଛି ଏକ୍ସପିରିଏନ୍ସ
ଆପଣ ଯାହା ବି ଦେଖିବେ 1-11 ଯେତେ ଜଣ ପ୍ଲେଇଂରେ ଖେଳିବେ ତାଙ୍କ ପାଖରେ ସମସ୍ତଙ୍କ ପାଖରେ ଏକ୍ସପିରିଏନ୍ସ ଅଛି କି ବଡ଼ ମ୍ୟାଚ୍ର। ଆଉ ମେନ୍ ହେଲା ଆମର ମହେନ୍ଦ୍ର ସିଂ ଧୋନି ରହୁଛନ୍ତି ୱିକେଟ୍ସ ପଛରେ, ଆଉ ଟିମ୍ରେ ବି ଅଛନ୍ତି କ୍ୟାପ୍ଟେନ୍ ସିଏ, ତ ତାଙ୍କ ଗାଇଡେନ୍ସ ଆପଣ ତ ଜାଣିଛନ୍ତି ସବୁଠୁ ବେଷ୍ଟ। ତ ଆମେ ଆଜି ସୁଶାନ୍ତ ଆମେ ଶୁଣୁଥିଲୁ ଫ୍ୟାନ୍ସଙ୍କ ପ୍ରତିକ୍ରିୟା, ବାହାରେ ଯେମିତି ପ୍ରତିକ୍ରିୟା ଅଛି ନ୍ୟୁଜ୍ ରୁମ୍ରେ ମଧ୍ୟ ସେମିତି ମାହୋଲ ଅଛି। ଏଠି କିଛି କ୍ରିକେଟ୍ ଫ୍ୟାନ୍ସ ମଧ୍ୟ ଅଛନ୍ତି ଯେଉଁମାନେ କୋଲକାତାକୁ ବି ସପୋର୍ଟ କରନ୍ତି, ଆଉ କିଛି ଚେନ୍ନାଇକୁ ବି ସପୋର୍ଟ କରନ୍ତି। ରିଆକ୍ସନ୍ ନେବା ମୋ ସହିତ ଆମ ଚ୍ୟାନେଲ୍ ଏକ୍ଜିକ୍ୟୁଟିଭ୍ ହେଡ୍ ଅଛନ୍ତି ଦୁର୍ଗାଶିଷ, ତାଙ୍କର ପ୍ରତିକ୍ରିୟା ନେବା ଯେ ସିଏ କେଉଁ ଟିମ୍କୁ ସପୋର୍ଟ କରନ୍ତି, ତାଙ୍କର ଫେଭରେଟ୍ ପ୍ଲେୟାର୍ କିଏ, ଏବଂ ତାଙ୍କୁ କ'ଣ ଲାଗୁଛି ଯେ ଧୋନିଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ଯେ ଶେଷ ମ୍ୟାଚ୍ରେ ଟାଇଟେଲ୍ ନିହାତି ବିଜୟ କରିବେ, କ'ଣ ଲାଗୁଛି ଆପଣଙ୍କୁ? ଦେଖନ୍ତୁ ବିକାଶ, ମୁଁ ତ IPL 2007 ଯେବେଠୁ ଆରମ୍ଭ ହୋଇଛି ଲଗାତାର ଦେଖି ଆସୁଛି, କାରଣ କ୍ରିକେଟ୍ ସ୍ପୋର୍ଟସ୍ ମୋର ଗୋଟେ ପ୍ୟାସନ୍, ପବନ ଭାଇଙ୍କ ସହିତ ବି ବହୁତ ଗୁଡ଼ିଏ ଡିସ୍କସନ୍ ହୋଇଛି, କିନ୍ତୁ ଏବେ ଆଉ ମ୍ୟାଚ୍ ଦେଖିବାକୁ ଟାଇମ୍ ମିଳୁନି। ମୋର ଦୁଇଟା ପୁତ୍ରା ଅଛନ୍ତି, ତ ଜଣେ କୋଲକାତାର ଫ୍ୟାନ୍, ଜଣେ ଚେନ୍ନାଇର ଫ୍ୟାନ୍, ଆଉ ସେମାନଙ୍କ ପାଖରେ ଯେତେ ଡିଟେଲ୍ସ ରହୁଛି ମୁଁ ବି ସେତିକି ଜାଣିନି। ତ ମୁଁ ଆଜି ଆସିଲା ବେଳକୁ ଅଫିସ୍ ସେମାନେ କହୁଥିଲେ ଯେ 2012 ଆକ୍ଚୁଆଲି କୋଲକାତା ଆଉ ଚେନ୍ନାଇର ମ୍ୟାଚ୍ ହୋଇଥିଲା, କୋଲକାତା ଚାମ୍ପିଅନ୍ ହୋଇଥିଲା। ତ ଗୋଟେ ପୁତ୍ର ଆମର ଲୋଲୋ, ସେ କହୁଛି ଯେ ବଦଲା ନେବ ଆଜି ଚେନ୍ନାଇ, ଆଉ ଜୋଜୋ ଯିଏ ସେ କହୁଛି ଯେ ନାଇଁ କୋଲକାତା ଜିତିବ। ବଟ୍ ମୁଁ ମ୍ୟାଚ୍କୁ ଟିକିଏ ଫଲୋ କରୁଛି ଆଜି ଧୋନି, ଯେହେତୁ ଆପଣ ବି ଆଲୋଚନା କରୁଥିଲେ ଧୋନିଙ୍କର ମେ ବି ଲାଷ୍ଟ ମ୍ୟାଚ୍ ହୋଇପାରେ, ଆଉ ଧୋନି ଆଉ ବରୁଣ ଚକ୍ରବର୍ତ୍ତୀଙ୍କ ମ୍ୟାଚ୍ର ଉପରେ ନଜର ରହିବ, କାରଣ ବରୁଣ ଚକ୍ରବର୍ତ୍ତୀ ତାଙ୍କୁ ଲଗାତାର ଆଉଟ୍ କରୁଛନ୍ତି, ତାଙ୍କ ବଲ୍କୁ ଡିଫିକଲ୍ଟିଜ୍ ହେଉଛି ଧୋନିଙ୍କ ପାଇଁ ଖେଳିବା ପାଇଁ। ତା ସହିତ ଯଦି ଲାଇନ୍ ଅଫ୍ ଦେଖିବା ତାହେଲେ ଚେନ୍ନାଇର ଲାଇନ୍ ଅଫ୍ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅଫ୍ ଅଛି, ଆପଣ ଗାଇକ୍ୱାଡ଼ଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜା ତଳ ଡାଉନ୍ ପର୍ଯ୍ୟନ୍ତ ଅଛନ୍ତି, ରବିନ୍ ଉଥପ୍ପା ଫର୍ମକୁ ବ୍ୟାକ୍ କରିଛନ୍ତି, ରାଜସ୍ଥାନ ରୟାଲ୍ସରୁ ଖେଳୁଥିଲେ ଏବେ ଚେନ୍ନାଇକୁ ଆସିଛନ୍ତି, ଲାଷ୍ଟ ମ୍ୟାଚ୍ରେ ପ୍ରଥମ ଏଲିମିନେଟର୍ର ଫାଷ୍ଟ ମ୍ୟାଚ୍ରେ ଯେଉଁଟାକୁ ଜିତିକି ଚେନ୍ନାଇ ଫାଇନାଲ୍ ଆସିଲା, ଜବରଦସ୍ତ ଇନିଂସ ଖେଳିଛନ୍ତି। ଆଉ ମୋତେ ରବିନ୍ ଉଥପ୍ପାଙ୍କ ମ୍ୟାଚ୍ ଦେଖିବାକୁ ବଢ଼ିଆ ଲାଗେ, ମୁଁ 2007 ୱାର୍ଲଡ କପ୍ ଫାଇନାଲ୍ ମ୍ୟାଚ୍ ବି ଏବେ ବି ମନେ ପକାଉଛି ଯେ ରବିନ୍ ଉଥପ୍ପା ଯେଉଁ ଷ୍ଟାଇଲ୍ରେ ମାରୁଥିଲେ, ବୋଲିଂ କରୁଥିଲେ ସେତେବେଳେ, ସମସ୍ତଙ୍କୁ ଲାଗୁଛି ଯେ ଚେନ୍ନାଇର ପଲ୍ଲା ଭାରି ଅଛି, ସମସ୍ତେ ଭାବୁଛନ୍ତି ଯେ ଚେନ୍ନାଇ ହିଁ ଜିତିବ। ଧୋନି ଅଛନ୍ତି ଏବଂ ଧୋନିଙ୍କ ମେ ବି ଲାଷ୍ଟ ମ୍ୟାଚ୍ ହୋଇପାରେ, ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ରହୁଛି ଚେନ୍ନାଇ ସହିତ, ପ୍ରାୟ ଫ୍ୟାନ୍ମାନଙ୍କର ଆପଣ ଦେଖିବେ ଯେଉଁମାନେ ସପୋର୍ଟ କରୁଛନ୍ତି କି ନାହିଁ, ଇଭିନ୍ କୋଲକାତାର ଫ୍ୟାନ୍ମାନଙ୍କର ବି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଆସୁଛି ଚେନ୍ନାଇ ଆଉ ଧୋନିଙ୍କ ପ୍ରତି, ଯେହେତୁ ଧୋନିଙ୍କର କ୍ରିକେଟ୍ ପ୍ରତି ଏତେ ଅବଦାନ ଅଛି ଆଉ ଧୋନିଙ୍କ ପ୍ରତି ଆଟାଚମେଣ୍ଟ ରହୁଛି, ତ ପ୍ରାୟ ସମସ୍ତେ ଚାହୁଁଛନ୍ତି ଧୋନି ଆଜି ଗୋଟେ ଟ୍ରଫି ଧରନ୍ତୁ। ପ୍ରାୟ ସମସ୍ତେ ଚାହୁଁଛନ୍ତି ଧୋନି ଆଜି ଟ୍ରଫି ଧରନ୍ତୁ, ଧୋନିଙ୍କର ଶେଷ ମ୍ୟାଚ୍ ନେଇକି ଚର୍ଚ୍ଚା ହେଉଛି, ଆଉ କିଛି ପ୍ରତିକ୍ରିୟା ନେବା ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଲାଲମୋହନ। ଯଦି ଦେଖିବା ମ୍ୟାଚ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଧୋନିଙ୍କ ଲାଷ୍ଟ ମ୍ୟାଚ୍ କଥା କୁହାଯାଉଛି, କୋଲକାତା ପାଇଁ ସେତେଟା ସପୋର୍ଟ ନାହିଁ କିନ୍ତୁ ଚେନ୍ନାଇ ପାଇଁ ଅଧିକା ସପୋର୍ଟ ଅଛି, ଆପଣଙ୍କୁ କେଉଁ ଟିମ୍ ବେଶୀ ପସନ୍ଦ? ଦେଖନ୍ତୁ ବିକାଶ, ମୁଁ ଚେନ୍ନାଇ ସପୋର୍ଟରେ ସମର୍ଥନରେ ରହିଛି, ଏଇଥିପାଇଁ ରହିଛି ଯେ ଏମ୍ଏସ୍ ଫ୍ୟାକ୍ଟର ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଏମ୍ଏସ୍ ଆପଣ ଦେଖିବେ IPL କୁହନ୍ତୁ କି 2020 ସର୍ଟ ଫର୍ମାଟ୍ର କ୍ରିକେଟରେ ହିରୋ ହେଉଛନ୍ତି ଏମ୍ଏସ୍ ଧୋନି। ସିଏ ଜାଣିଛନ୍ତି ଯେ କ୍ରାଇସିସ୍ ସମୟରେ କେମିତି ମ୍ୟାନେଜ୍ କରିବାକୁ ପଡ଼ିବ, ଅନ୍ଫିଲ୍ଡ ମ୍ୟାନେଜମେଣ୍ଟରେ ଧୋନିଙ୍କୁ ଟକ୍କର ଦେଲା ଭଳିଆ ୱାର୍ଲଡ଼ର କୌଣସି କ୍ରିକେଟର ନାହାନ୍ତି। ହି ଇଜ୍ ଏ କୁଲ୍ କ୍ୟାପ୍ଟେନ୍, ସେ ଫିଲ୍ଡରେ ରୁହନ୍ତି ଏବଂ ଯେତେ କ୍ରିଟିକାଲ୍ ସିଚୁଏସନ୍ ଆସୁ 2020 ଫର୍ମାଟ୍ରେ ଧୋନି ତାକୁ ଅତି ସୁନ୍ଦର ଭାବେ ହ୍ୟାଣ୍ଡେଲ୍ କରନ୍ତି। ଫ୍ୟାନ୍ସ ତ ଦୁଃଖିତ ଅଛନ୍ତି ଯେ ଧୋନି ଆଉ କିଛି ଦିନ କ୍ରିକେଟ ଖେଳିବାର ଥିଲା। ଡେଫିନେଟଲି ଫ୍ୟାନ୍ମାନେ ଚାହିଁବେ ଯେ ଧୋନି ଆହୁରି କିଛି ଦିନ ପଡ଼ିଆରେ ରୁହନ୍ତୁ, ଫିଲ୍ଡରେ ରୁହନ୍ତୁ, ତାଙ୍କର ବ୍ୟାଟ୍ର ଯାଦୁଗରୀ ଦେଖାନ୍ତୁ। କିନ୍ତୁ ଧୋନି କ'ଣ ନିଷ୍ପତ୍ତି ନେଉଛନ୍ତି, ଏଇଟା ତାଙ୍କର ଲାଷ୍ଟ ମ୍ୟାଚ୍ ବୋଲି ଯାହା କୁହାଯାଉଛି, ଆଲୋଚନା ହେଉଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଗୋଟେ ଯେଉଁ କଥା ଦୁର୍ଗାଶିଷ କହୁଥିଲେ ଯେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ରହିବ ଚେନ୍ନାଇ ଟିମ୍ ପ୍ରତି ରହିବ ଏବଂ ମ୍ୟାଚ୍ ପ୍ରତି ମଧ୍ୟ ରହିବ। ଅନେକ ଟ୍ରଫି ଧୋନି ଆମକୁ ପୂର୍ବରୁ ଭାରତକୁ ଜିତେଇଛନ୍ତି, ଗୌରବାନ୍ୱିତ କରିଛନ୍ତି। ସୋ ୱି ଡୁ ଏକ୍ସପେକ୍ଟ କି ଏଥର ମଧ୍ୟ ଚେନ୍ନାଇ ମ୍ୟାଚ୍ରେ ଏଇ ଆଜିର ଫାଇନାଲ୍ ମ୍ୟାଚ୍ କୋଲକାତା ପାଇଁ କି କ'ଣ ଲାଗୁଛି ଯେ କୋଲକାତା କିଛି ଯଦି ଅନ୍ପ୍ରେଡିକ୍ଟେବୁଲ୍ କରିଦେଲା? କିଛି ବି କୋଲକାତା ଅନ୍ପ୍ରେଡିକ୍ଟେବୁଲ୍ କରୁ, କିନ୍ତୁ ଧୋନି ଯେତେବେଳେ ହେଡ୍ କରୁଛନ୍ତି, ଧୋନି ଯେତେବେଳେ ଲିଡ୍ କରୁଛନ୍ତି, ଡେଫିନେଟଲି ହି ୱିଲ୍ ଗିଭ୍ ହିଜ୍ ବେଷ୍ଟ ଟୁ ଦ ଟିମ୍ ଆଜ୍ ୱେଲ୍ ଆଜ୍ ଦ ପ୍ଲେୟର୍ସ। ବିଶେଷ କରି ଧୋନି ଇମୋସନାଲ୍ ସପୋର୍ଟ ରହିଛି ଧୋନିଙ୍କ ପାଇଁ, ଆଉ ସମସ୍ତଙ୍କୁ ଲାଗୁଛି ଯେ ଚେନ୍ନାଇ ଜିତିବା କଥା ଏଇ ମ୍ୟାଚ୍କୁ, କାହିଁକିନା ଯଦି ଚର୍ଚ୍ଚା ହେଉଛି ଧୋନି ତାଙ୍କର ଶେଷ IPL ମ୍ୟାଚ୍ ଖେଳୁଛନ୍ତି, ତେବେ ଚେନ୍ନାଇକୁ ଟାଇଟେଲ୍ ଦାବିଦାର କୁହାଯାଉଛି, ଏବଂ ଧୋନି ଯଦି ଟାଇଟେଲ୍ ଉଠେଇବେ ଦେଶର ଫ୍ୟାନ୍ସମାନେ, କ୍ରିକେଟର ଫ୍ୟାନ୍ସମାନେ, IPLର ଯେଉଁ ଫ୍ୟାନ୍ସମାନେ ଅଛନ୍ତି ଦେଶରେ, ସେମାନେ ଅଧିକ ଖୁସି ହେବେ।